ଇଭେଣ୍ଟ ଅଛି, ଶାଡୋ ଇଭେଣ୍ଟ ବରହମପୁରରେ, ତ ସେଇଟାକୁ ଆଟେଣ୍ଡ କରିବାର ଅଛି। ମାନେ ଆଜି ଥିଲା ସେଇଟା, ତ ଆଜି କ୍ୟାନସଲ୍ ହେଇଯାଉଛି, ତ ସେଇଟା କାଲି ଅଛି। ମାନେ କାଲି ଇଭିନିଂରେ ହବ, ତ ଆମକୁ ଗୋପାଳ କରିଛି ବୁଝିବାର ଅଛି। ସେଥିରେ ଆଜିଠୁ ହିଁ ଆମେ ପଳେଇବୁ, କାରଣ ଆମ ବରହମପୁର ସାଙ୍ଗରେ ହାଇଷ୍ଟ ଯିବେ। ମୁଁ ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଲିଣି, ଚେକ୍ ବି ପ୍ୟାକ୍ କରିସାରିଲିଣି, ହେଲମେଟ୍ ରେଡ଼ି, ରେଡ଼ି ହେଲମେଟ୍ ବି ଚାର୍ଜ କରିଥିଲି, ଲଗ୍ ହେଇଛି ରେଡ଼ି। ବାସ୍ ହାଇସ୍କୁ ପହଞ୍ଚିଲେ ବି କହୁଛି ଚାରିଟା ଭିତରେ ରେଡ଼ି ଯିବ, ହାଇସ୍କୁଲ ହାଇସ୍କୁଲ ରେଡ଼ି ହେଇଥିଲା, କାଲି ଯାଇକି କରି ଚାରିଟା ଭିତରେ ବରହମପୁର। ତାପରେ ମଝିରେ ମଝିରେ ହବ ଯଦି ଟାଇମ୍ ମିଳେ, ଯଦି ମୋବାଇଲ୍ ଚାର୍ଜ ବି କମ ହେଉଛି, ପାୱାର ବ୍ୟାଙ୍କ ରହିଲେ ଯଦି ବି ଟାଇମ୍ ମିଳେ, ଯଦି କଣ୍ଟିନ୍ୟୁ କରିବା ଗାଇସ୍, ଆଗକୁ ଦେଖ ଆଉ ଏନ୍ଜୟ କର, କାହିଁକିନା ଗୋଟେ ଶୋ ଇଭେଣ୍ଟ ଆଟେଣ୍ଡ କରିବାର ଅଛି, ଡିଜେ ଶୋ। ସେଇଟାକୁ ବହୁତ ମାନେ ଲୋକ ଆସିବାର ଅଛନ୍ତି, ଇନଷ୍ଟାରେ ମାନେ ବହୁତ ପପୁଲାର ଲୋକ ଆସିବାର ଅଛନ୍ତି। ସେମାନଙ୍କ ସହ ମିଟ୍ କରିବା ଆମର ସେମିତି କିଛି ପ୍ଲାନିଂ ନାହିଁ, ବାସ୍ ଆମକୁ ଡିଜେରେ ଜଷ୍ଟ ଟିକେ ଏନ୍ଜୟ କରିବାର ଇଚ୍ଛା, ଆଉ ଗୋଟେ ଫାଷ୍ଟ ଟାଇମ୍ ଏଣ୍ଟ୍ରି କରୁଛୁ, ତ ଏସବୁ ଗୋଟେ ଇଚ୍ଛା। ଯଦି ବି ଆପଣମାନେ ଯଦି ସେ ଶୋରେ ଇଭେଣ୍ଟରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏଇଟା ତ ବ୍ଲଗ୍ ତ ପରେ ଆସିବ, ନେକ୍ସଟ ଟାଇମ୍ ଯେତେବେଳେ ସେଇଟା ଇଭେଣ୍ଟ ହେବ, ମୁଁ ଆପଣଙ୍କୁ ଜଣେଇଦେବି ଇନଷ୍ଟାରେ। ଆପଣ ମୋତେ ଇନଷ୍ଟାରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ, ମୋ ସହ କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି ଗାଇସ୍, ଟାଇମ୍ ହେଲାଣି ଜଲ୍ଦି ବାହାରିବାକୁ ପଡ଼ିବ, ଇଭିନିଂ ବି ହେଲାଣି, ଇଭିନିଂରେ ଥଣ୍ଡା ବି ହେଉଛି, ଥଣ୍ଡାରେ ଜଲ୍ଦି ଜାଣିବ, ତ ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ଚ୍ୟାନେଲ୍ ନୂଆ ଆସ, ଯଦି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଫ୍ରେଣ୍ଡ ସହ ସେୟାର କର। ଠିକ୍ ଅଛି ଗାଇସ୍, ବ୍ଲଗ୍କୁ କଣ୍ଟିନ୍ୟୁ କର। ଗାଡ଼ିରେ ଆସିବା ସମୟରେ ଅନ୍ଧାର ହେଇଥିଲା, ତ ବାଟରେ କେଉଁଠି ମୁଁ ବ୍ଲଗ୍ ବନେଇ ପାରିଲିନି, ତ ଗାଇସ୍ ଏଇଠୁ ହିଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଏବେ ବର୍ତ୍ତମାନ ଆସିକିରି ଆମେ ବ୍ୟାଗ୍ ପତ୍ର ରଖିଦେଲୁଣୁ, ମାନେ ବ୍ୟାଗ୍ ପତ୍ର ରଖିସାରିଲିଣି ମୁଁ ତୋଫାନରେ। ମୋର ଗୋଟେ ସ୍କୁଲ୍ ଫ୍ରେଣ୍ଡ ଅଛି, ତା ରୁମ୍ରେ ମୁଁ ଅଲରେଡ଼ି ରଖିସାରିଲିଣି ବ୍ୟାଗ୍କୁ। ତ ବର୍ତ୍ତମାନ ମୁଁ ଅଛି ଏବେ MKCG ମେଡ଼ିକାଲ କଲେଜ, ଯେଉଁ ତାଗରେ ଗୋଟେ ଭାଇକୁ ଜଗିଛୁ ଏଇଠି। ଏଇଠି ଅଛି ବାଇକ୍, ଏଇଠି ଅଛନ୍ତି ଆଇସ୍। ଫାଇନାଲି ଗାଇସ୍ ଆସିଲୁଣୁ ଏଠି, ମାନେ ଆମର ମେନ୍ ରିଜନ୍ ହେଉଛି, ଆସିବାର ରିଜନ୍ ହେଉଛି ଏଇଟା ଯେ ଆମେ ଗୋଟେ ସାଡ଼ୋ ଷ୍ଟାର୍ ଇଭେଣ୍ଟ ଗୋଟେ ହେଉଛି, ଆପଣ ଇନଷ୍ଟାରେ ଦେଖିପାରିବେ। ସେଇଟାରେ ମାନେ ଗୋଟେ ମୁଁ ତ କହିଥିଲି, ସେଠି ଆମେ ଆଟେଣ୍ଡ କରିବାର ଥିଲା, ପାର୍ଟି ଗୋଟେ ଆଟେଣ୍ଡ କରିବାର ଥିଲା। ତ ଏବେ ଅଲରେଡ଼ି ଆମେ ଟିକେଟ୍ କାଟିସାରିଲୁଣୁ, ଟିକେଟ୍ ଗାଇ ସେଇଠି ଦୁଇଟା ଆମେ ଦୁଇ ଜଣ ପାଇଁ ଅଲରେଡ଼ି ଟିକେଟ୍ ଦୁଇଟା କାଟିସାରିଲୁଣୁ। ତ ଏବେ ଯିବୁ, କିଛିଟା ସାଙ୍ଗ ଅଛନ୍ତି, କିଛିଟା ସାଙ୍ଗମାନଙ୍କ ସହ ଭେଟିବୁ, ସାଙ୍ଗମାନଙ୍କ ସହ ମିଶିବୁ, ତାପରେ ଡାଇରେକ୍ଟ ଯିବୁ ଡିନର କରିବୁ, କାହିଁକିନା ସେ ରୁମ୍ରେ ଏକା ଅଛି, ଆମେ ଦୁଇ ଜଣ ଆସିଲୁ ହେଲିଣି। ତ ଗାଇସ୍ ଭିଡ଼ିଓ କୁ ଆଗକୁ ଦେଖ, ଆଉ ଏନ୍ଜୟ କର। ଏବେ 8:40 ଅଲରେଡ଼ି ହେଇଗଲାଣି, 8 ବେଳୁ ବନ୍ଦ ହେଇଯିବ, ଆଉ 20 ମିନିଟ୍ ଯାଇ ଫାଲତୁରେ କମ୍ ହେଇ ଗୋଟେ 20 ମିନିଟ୍ ପାଇଁ ଯିବୁ। ଏବେ ଆଉ ଗଲୁଣୁ, କ୍ୟାନସଲ୍ କରିଦେଲୁ। ଏବେ ଦେଖା ଗଣେଶ ମାର୍କେଟ୍ ଚାଲି ଚାଲି ବୁଲି, ମାନେ ଗାଡ଼ି ଅପେକ୍ଷା ଚାଲି ଚାଲି ବୁଲିବାଟା ମଜାଟା ହେଲା, ଏମିତି ଆଉ ଗାଡ଼ି ମାନେ ଚଲଉଛନ୍ତି, ହାତ ହାତ କାଟିଲାଣି। ତାପରେ ଆୟୁଷ ବି ମାର୍କେଟ୍ ଭିତରେ ଠିକ୍ସେ ଗାଡ଼ି ଚଲେଇ ପାରୁନାହାନ୍ତି, ତ ସେଥିଯୋଗୁଁ ଭାବିଲି ଗାଡ଼ି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରିକି ପଳାଇ ଆସିଲୁ ଚାଲି ଚାଲି ବୁଲିବା, ଦେଖିପାରୁଥିବେ ମାର୍କେଟ୍ରେ ଅଛୁ ଏବେ, ଦେଖିବା କ'ଣ ଭଲ ଫାଷ୍ଟଫୁଡ଼୍ ଦେଖିକି ଟିକେ ଖାଇବା। ଆପଣମାନେ କେବେ ଯଦି ରାମଲିଙ୍ଗେଶ୍ୱର ଆସିନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ହବ ଯଦି କାଲି ମୁଁ ଟ୍ରାଏ କରିବି, କାହିଁ ନାହିଁ ଆଜି ରାତି ମୁଁ ରହିଲା ବି ଅଛି, କାଲି ବି ରହିଲା ବି ଅଛି, କାଲି ରହିଲେ ମୁଁ ପାକା ସିଓର ଯିବି। ରାମଲିଙ୍ଗେଶ୍ୱର ପାର୍କକୁ ଯାଇଥିଲୁ, ସେଇଠି 8 ବେଳେ ବନ୍ଦ ହେଇଯାଉଛି, ତ ସେଥିପାଇଁ ବିଜୁ ପଟ୍ଟନାୟକ ପାର୍କକୁ ଆସିଲୁ। ପଚକାନି ନ୍ୟୁ ବିରିୟାନୀ ସେଣ୍ଟର ଅଛି, ସେଇଠୁ ବିରିୟାନୀ ଧରିକି ଯିବୁ। ଦୁଇ ଜଣ ତ ଫାଇନାଲି ଟିକେଟ୍ ବି ଚେକିଂ ହେଇଗଲା,
ବହୁତ ଦିନ ପରେ ମୁଁ ଯାଇକି ବିଜୁ ପଟ୍ଟନାୟକ ପାଖକୁ ଆସିଲି ଏବେ, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଇୟର୍ ରହିବାର ବହୁତ ଥର ମାସର ଆୟୁଷଙ୍କ ଫାର୍ଷ୍ଟ ଟାଇମ୍ ବୋଧେ କ'ଣ ଫାର୍ଷ୍ଟ ଟାଇମ୍ ନା, ହଁ ଆୟୁଷଙ୍କର ଫାର୍ଷ୍ଟ ଟାଇମ୍, ତ ଆୟୁଷ କହିଲେ କି ମୁଁ ଯାଇନଥିଲି, ମୁଁ କହିଲି ଠିକ୍ ଅଛି ଚାଲ ବିଜୁ ପଟ୍ଟନାୟକ ପାର୍କକୁ ପଳେଇବା, ବେଟର୍ ରହିବ, ଦେଖୁଛୁ ପଛକେ ନୁହଁ। ପଚାଶ ହେଲାଣି, ଆଠଟା ବେଳୁ ରାମଲିଙ୍ଗେଶ୍ୱର ପାର୍କ ମାନେ ବନ୍ଦ ହେଉଛି, ସେଥିଯୋଗୁଁ ଆମେ ବିଜୁ ପଟ୍ଟନାୟକ ପାର୍କକୁ ଆସିଲୁ। ଧୀରେ ଧୀରେ ଚାଲ ହେ ପାର୍କ ହେଇଟା, ମ୍ୟାମ୍ ରନିଂ କରୁନାହାନ୍ତି, ବୁଲିବା ବୁଲିବା ଯିବା, ନଅଟା ବେଳୁ ଯାଇକି ଯିବା। ଏ ଭାଇ ବାଡ଼ାନାରେ ବାଡ଼ାନାରେ ବାଡ଼ାନାରେ, ବାହ କ୍ୟା ସିନ୍ ହେ ଭାଇ, ଆମର ମୁଁ ଗାଡ଼ିରେ ଆସିଲା ବେଳେ କପଲ ଦେଖୁଛି, ଯେଉଁଠି ପାଇଲେ ଖାଲି କପଲ ଦେଖୁଛି, କେବେ ଆମେ ନିଜେ ଏମିତିକି ଧରିକି ବୁଲୁ କାହିଁକି, ଆମର ସେ ଭାଗ୍ୟ ହେ ଭଗବାନ। ଆସିବ ଆସିବ ବହୁତ ଜଲ୍ଦି ଆସିବ, ମାନେ ଏଇଟା ଇଭିନିଂ ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ ବହୁତ ଭଲ ଲୁକ୍ ଦେବ, କାହିଁକିନା ଏବେ ରାତିରେ ଲାଇଟ୍ ଲାଗିଛି ଆଉ କେତେବେଳେ ଅନ୍ଧାରିଆ କେତେବେଳେ ଆଲୁଅ ଦେଉଛି, ସେଇଟା ତୋଫାନ ବି ବିଜାର ହେଲାଣି ରୁମ୍ରେ ବୋଧେ, ଜଲ୍ଦି ଯିବା ପଡ଼ିବ ରୁମ୍କୁ, ତା ପାଇଁ କିଛି ଧରିକି ଯିବାକୁ ପଡ଼ିବ, ମାନେ ନ୍ୟୁ ବିରିୟାନୀ ସେଣ୍ଟର ହବ, ଯଦି ନ୍ୟୁ ବିରିୟାନୀ ସେଣ୍ଟରରୁ ବିରିୟାନୀ ଧରି ପଳାଉ, ତ କ'ଣ ଅଛି ଏଠି କିଛି ନାହିଁ, ଖାଲି ଏଇଟା ଆଣିଥିଲେ ଭଲ ଲାଗିଥାନ୍ତା, କ୍ୟାମେରା କ୍ୟାମେରା ଆମେ ରୁମ୍ରେ ରଖିଥିଲୁ, କ୍ୟାମେରା ଆଣିବ ନା, ନହେଲେ ଏଠି କ୍ୟାମେରାରେ ଏଠି କେତେ ହବ, ଫଟୋ ଫଟୋ ଉଠେଇଥାନ୍ତୁ, ବହୁତ ବଢ଼ିଆ ହେଇଥାନ୍ତା ସତରେ, ମୋବାଇଲ୍ ଉଠେନି, କାଲି ନହେଲେ ଆସେ ଆଉ ଥରେ, କାଲି ନହେଲେ ଆସେ, ହଁ କାଲି ଆସେ, ଆଉ ନଅଟା ବେଳୁ ରହୁଛି ଏଇଟା ଓପେନ୍ ରହିବ, ନହେଲେ ପଛକାନ ଦେଖୁଥିବେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ, ବାସ୍ ଏଠାରେ ଏତିକି ହିଁ, ଆଉ ଏତେଟା ବି କିଛି ଖାସ୍ ନାହିଁ ଏ ପାର୍କରେ, ଓନ୍ଲି କପଲ୍ସଙ୍କ ପାଇଁ ବେଟର୍ ଅଛି, କାହିଁକିନା ଗଛ ପତ୍ର ଭଲ ଅଛି, ମୁଁ କହିବା କଥା ତମେ ତ ବୁଝିପାରୁଥିବ, ଆଉ କ'ଣ କହି ଛାଡ଼ ନିଅ, ବଟ୍ ବହୁତ ଭଲ ଅଛି ପାର୍କ, ଆମେ ପୁରା ଟପ୍ରେ ଅଛୁ। ସେଲ୍ଫି କିଛି ଆଣିଗଲୁ, ଫଟୋ କିଛି ହବ ଯଦି କ୍ଲିକ୍ କରିବୁ, ନେକ୍ସଟ ତଳାଟେ ଯିବାର ବି ଅଛି ଭାଇ, ଯଦି ଭିଡ଼ିଓ ବେଶୀ ବଡ଼ ହୋଇଯିବ ତ ପାର୍ଟ ୱାନ୍ ପାର୍ଟ ଟୁ କରିକି ଭିଡ଼ିଓ ଅପଲୋଡ଼ କରିବା, 10 ମିନିଟ୍ ଲେଖାଏଁ ଯେତେବେଳେ ଭିଡ଼ିଓ ହେଇପାରିବ 10 ମିନିଟ୍ ଲେଖାଏଁ କରିକି ଅପଲୋଡ଼ କରିବା। ତ ଗାଇସ୍ ପଛକାନ ଦେଖୁଛି ଗୋଟେ ପୋଖରୀଟେ ଅଛି, ସେଠାରେ ମାନେ ସୁଇମିଂ ନାହିଁ, ସେଠାରେ ଏତେ କରୁଛନ୍ତି ମାନେ ସିପ୍ ଅଛି, ସିପ୍ରେ ତମେ ଏଇଟା କରିପାରିବ, ଏଇଠି ଅଛନ୍ତି ଗୋଟେ କପଲ, କ୍ୟା ସିନ୍ ହେ ଭାଇ, କ୍ୟା ସିନ୍ ହେ, କ୍ୟା ବତାବ, ବଟ୍ ବହୁତ ଭଲ ଲାଗୁଛି, ସେମିତି କିଛି ଖରାପ ବି ନାହିଁ, ମାନେ କପଲ୍ସଙ୍କ ପାଇଁ ମୁଁ ରେକମେଣ୍ଡ କରିବି ଯେ ଏଇଠି, ସରି ଦେଖ ଏଠି ବର୍ଥଡ଼େ ଗୋଟେ ସେଲିବ୍ରେଟ୍ ଥିଲା, ଏଇଟା ବର୍ଥଡ଼େ ସେଲିବ୍ରେଟ୍, ଆଉ କପଲ୍ସଙ୍କ ପାଇଁ ବହୁତ ଭଲ ଜାଗା ଏଇଠି, ମାନେ ବହୁତ ବଢ଼ିଆ ଜାଗା, ଏତେଟା ବି ଖାସ୍ ନାହିଁ, ବଟ୍ ଯେତିକି ବି ଅଛି ବହୁତ ଭଲ ଅଛି, ରାମଲିଙ୍ଗେଶ୍ୱର କାହିଁକିନା ଜଲ୍ଦି ବନ୍ଦ ହେଇଯାଉଥିଲା, ତ ସେଥିଯୋଗୁଁ ଆମେ ରାମଲିଙ୍ଗେଶ୍ୱର ଜାଣିକି ଗଲୁନି, ବୋଲି ଏଇଟା 9ଟା ପର୍ଯ୍ୟନ୍ତ ବୋଲି ଏଇଟା ଅନ୍ ହେଇ ରହିବ, ତ 9ଟା ଯାଇଲି ଏଇଠି ଟାଇମ୍ ୱେଷ୍ଟ ହେଇଯିବ, ତ ତା'ପରେ ଏଇଠୁ ନ୍ୟୁ ବିରିୟାନୀ ସେଣ୍ଟର୍ ଫ୍ରଣ୍ଟରେ ଅଛି, ନ୍ୟୁ ବିରିୟାନୀ ସେଣ୍ଟର୍କୁ ଯାଇକି ବିରିୟାନୀ ଧରିକି ଯିବାର ଅଛି, ଯାଇକିରି ଡିନର୍ କରିବା, ଶୋଇବା, ଆଜିକାଲି ବହୁତ ଟାୟାର୍ଡ଼ ବି ହେଇଗଲାଣି, ତ ଆଉ କିଛି ନାହିଁ ଗାଇସ୍, ଏମିତି ହିଁ କାଲି ବହୁତ ମଜା ହେଲା ବି ଅଛି, କାହିଁକିନା କାଲି ହିଁ ଆମର ଯେଉଁ ଆମେ ବରହମ୍ପୁର ଆସିବାର ମେନ୍ ରିଜନ୍ ହେଉଛି କାଲି, ଏକା କାଲି ହିଁ ସେଇଟା, ଆଜି ଆମେ ସେଥିପାଇଁ ଆଡ଼ଭାନ୍ସ ଆସିଲୁ, କାହିଁକିନା କିଛିଟା ମାନେ ଥକିରି କାଲି ସଡ଼ନ୍ ଆସିକିରି ସଡ଼ନ୍ ମାନେ ପାର୍ଟି ଆଟେଣ୍ଡ କରିବାକୁ ଏନର୍ଜି ନଥାଉଛି, ବାଇକ୍ରେ 80 କିଲୋମିଟର 100 କିଲୋମିଟର ପଡ଼ିଛି ଆମ ଗାଁରୁ ଏଠିକି, କଣ୍ଟିନ୍ୟୁ ଆସିଲା ବେଳୁ ଏତେ ହେଉନି, ଟାଇଟ୍ ହେଇଯାଉଛି ପୁରା, ସେଯୋଗୁଁ ଆମେ ଜାଣିକି ଆଡ଼ଭାନ୍ସ ଆସିଲୁ, କାହିଁକିନା ସାଙ୍ଗମାନେ ଅଛନ୍ତି, ରୁମ୍ ବି ଅଛୁ, ରୁମ୍ ରେଟ୍ ରହିଯିବ ଆଜି ରାତିଟା, କାଲି ରାତି ବି ରହିବୁ, କାଲି ରାତି କରିକିରି ମର୍ଣ୍ଣିଂରେ କାଲି ବାହାରେ ପହରଦିନ ମର୍ଣ୍ଣିଂରେ ବାହାରେ ଅଛି, ତ ଠିକ୍ ଅଛି ଗାଇସ୍, ଆଉ ଏବେ ମୁଁ ଅଧା ଆସିଲିନି, ଆଉ ଅଧା ବାକି ଅଛି, ଅଧା ମୁଁ ଦେଖିଦେଉଛି, ତାପରେ ଜଲ୍ଦି ଯିବାର ଅଛି, ଭୋକ ବି ହେଲାଣି, ମୁଁ ଖାଇନି କିଛି ଦିନିକିରେ, ଫାଷ୍ଟ ଫୁଡ଼୍ କିଛି କରିନି, ସ୍ନାକ୍ସ କରିନି, ଗଲା ପରେ ବିରିୟାନୀ ଧରି ଯିବାର ଅଛି, ଠିକ୍ ଅଛି ଗାଇସ୍, ଆଗକୁ ଦେଖ ଭିଡ଼ିଓ। ଫାଇନାଲ ଆମେ ପାର୍କରୁ ବାହାରୁ ଆସିଗଲୁ, ସେଥିରେ ଅଛି ନ୍ୟୁ ବିରିୟାନୀ ସେଣ୍ଟର, ତ ଫାଇନାଲ ଗାଇସ୍ ଭାବିଥିଲୁ ଯେ 9ଟା ପର୍ଯ୍ୟନ୍ତ ରହିବୁ ବୋଲି ପାର୍କ ଭିତରେ, ତ ଆୟୁଷ କହିଲେ ନାହିଁ ଏତେଟା ବି ଖାସ୍ ଲାଗୁନି ପାର୍କ ଭିତରେ ରହେନି, ବାହାର କୁଆଡ଼େ ବୁଲାବୁଲି କରିବା, ମୁଁ ହଉ ଠିକ୍ ଅଛି, ବାହାରକୁ ପଳାଏ, ବାହାରେ ବୁଲାବୁଲି କରିବା, ପାର୍କ ଭିତରେ ରହିକିରି ଟାଇମ୍ ୱେଷ୍ଟ କରିବାଟା ଅପେକ୍ଷା ବାହାରକୁ ଯାଇକିରି ବୁଲାବୁଲି କରିବା, ତ ହବ ଯଦି
मन पसंद आसुन एर दुकान आने बस तुम सुन पसंद मुठ प्राय गोटे चार पांच हल नहीं थी बरम प्रकार समय जी सुने से लास्ट में ये जो वाला ये वाला फिटिंग है उसको वाइट वाला चप्पल देखिए चप्पल इच्छा है मानने सुबह तो प्रथम इंटरेस्टेड नहीं मुझे कहली कि तुम चॉइस रे ही तुम नि तो फ्लिप फ्लॉप वाला चप्पल हल्डे धरदे ये देख पार थोड़ा भाला भल डिस्काउंट भी मिलला मानने ये जो दुकान आप देखुले मानने मानने बहुत भल डिस्काउंट दूसरे मानने पुराणा कस्टमर ना मुझे दु तीन वर्ष होगा कंटिन्यूसली यू ही सु जी मैंने मोर प्रडक्ट मानते जीत मुझे प्लस मोर फ्रेंड्स भी धरी आस तो भल डिस्काउंट भी दौर ना तो आज मत कहे तुम गोटे यूट्यूबर तो से जो कल मत कंटाक्ट रखिली कल मुझे पूरा फुल डिटेल देदेवी मैंने कौ टाइप सुर हो ए टू जेड एवेलेबल हो जब भी आपको सु नबार अच्छे कम दाम टू आरंभ करके दाम भितर भल भल सु मिल मैंने ब्रांड टू आरंभ कर चिपेस्ट पर्यटन तो गाइस बर्तमान आम चल जाऊ गाड़ी अच्छी रामलिंगेश्वर पार्क फ्रंट रे पार्किंग कर दे तो भितर नबे बुलाम जो आसो तो आज बहुत मानने टायर्ड हो तो से जो गाड़ी आनलि से गाड़ी पाक डायरेक्ट जा डिनर पर बिरीयी टी कौट भल बिरीयी टी धरिया बिरीयी धरिकी डायरेक्ट जा रूम को टाइम भी है मोबाइल भी चार्ज ना ब्लग आओ हम गाड़ी ना जिते समय हम से समय मुझे करी तो ठीक अच्छे गाइस हम जो सेकेंड पार्ट भी आर आस कहीं बेस बड़ है आपको देखा पूरी लगे 10 मिनट लगे मुझे दुटा भिड़ कर ट्राए करी जब भी फटो होना आज दिन तो बहुत बड़ है आज दिन तो हम जो मुझे ट्राए करी आज ब्लगटा आज ही अपलोड करने जदि भी नेटवर्क ठीक रहा कि लेफ्ट साइड जावा नेटवर्क ठीक रहा कि नेटवर्क मानने जदि भी है जब आज एक अपलोड करदेवि तो ठीक अच्छे गाइस आज ब्लग्रे ये चिल्ड्रेन टाटा टेक् केयर बाय बाय मिलते अगली ब्लग में तीनटा पार्सल करदेलु रूम ने खाइबु तो गाड़ी ये एपट अच्छी पार्किंग गोटे गाड़ी धरवा जावा दिलीप भाई अच्छा दिलीप भाई सब मिसार अच्छी दिलीप भाई अच्छा तो ना तर खरा हे तो बहुत दिन पर मुझे आज ब्रह्मपुर तो समस्त सब मिसाइल ट्राए करी जिते पर जिते जन सब मिसा हो पार से जन सब ट्राए करी तो अलरेडी बिरीयी पार्सल होगा आयुष रि सपिंग चेन ओभर बहुत भी सब ओभर फाइनल रूम को पड़ा टाइट है आज टी रेस्ट करार अच्छी ना कल फल से हम कल दिन तो ठीक अच्छे गाइस गाइस फाइनली मार्केट रू रूम का सालुनु एटा तूफान रूम तो आज रात आम ये रोबू ए रूम टे तो बहुत भल अच्छे रूम मुयुष तूफान रूम छः जन रोते बट जब नहा एक अच्छी तो कहली फोन करी कह जाऊँगी रात रही तो मार्केटिंग काम सरला बिरीयी भी आसला रेडी आज बिरीयी मान रहा हम पूरा साइज रे तो गाइस आज तो वीडियो बहुत बड़ है हम जदि कल नेक्स्ट ब्लॉग बनवा आज वीडियो आज मुझे ट्राए करी अपलोड करी मैंने एडिट करके अपलोड करेंगे ट्राए करी हम जो आज अपलोड करदेवि ना वीडियो कल पर पर आसपार कहीं कलर वीडियो आज वीडियो मिसेक कले कहीं बेस बड़ हो पार तो से आज वीडियो आज ही अपलोड करदे ना यहाँ गोटे पार्ट कल गोटे पार्ट करवा तो ए टाइम किसी दसटा प्लस है सरी साढ़े दस एगारटा पाखला भोक भी है खाइबार अच्छे खाइक वीडियो एडिट भी करार अच्छे एडिट कर अपलोड भी करार अच्छे कहीं इंटरनेट ठीक रहा अपलोड करदेवि तो ठीक अच्छे टाटा टेक केयर भाव मिसा आगे वीडियो।